যেতে যেতে পাখে আসুচি পৌর পরিষদ নির্বাচন বড়িবারে লাগিছি রাজনৈতিক উষ্ণতা এবং নির্বাচন তাতি ଯାହାକୁ ନେଇ ନେତା ରାଜନେତାଙ୍କ ସହ ଦଳୀୟ କର୍ମୀଙ୍କ ପ୍ରଚାର ପ୍ରସାର ଯୋଗୁଁ ସହର ସହ ପ୍ରତ୍ୟେକ ୱାର୍ଡ଼ର ମାହୋଲ ରହିଛି ସରଗରମ। ତେବେ ଆଜି ଆମ କୋଣରେ 5 ନମ୍ବର ୱାର୍ଡ଼ର ଜଣେ ଆଶାବାଦୀ ଥିବା କାଉନସିଲର ପ୍ରାର୍ଥୀ ଅଛନ୍ତି। ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସେ କେଉଁ ମୁଦ୍ଦାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରତିଦ୍ୱନ୍ଦିତା କରିଛନ୍ତି। ସାର୍ ଲୋକଶକ୍ତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପୁରା ନାଁଟି କ'ଣ? ମୋ ନାଁ ଲଟେନ୍ଦୁ ପଟ୍ଟନାୟକ ଲାଲୁ ବୋଲି ଜାଣି ସବୁ ଆଉ 5 ନମ୍ବର ୱାର୍ଡ଼ ବିଜେଡ଼ି ପ୍ରାର୍ଥୀରେ ଠିଆ ହେଇଛି। ଆପଣ ଏବେ ନିର୍ବାଚନ ମଇଦାନରେ ତମାନେ ଓହ୍ଲାଇଛନ୍ ତମାନେ ଲୋକଙ୍କ ପାଖେ ଯେତେବେଳେ ପହଞ୍ଚୁଛନ୍ ତମାନେ କେନ୍ ଯୋଜନାକେ ନେଇକରି ଆପଣ ଆସୁଛନ୍? ଲୋକଙ୍କ ପାଖରେ ଯୋଜନା ମାନେ ଅଛି ଆମର ସଂକଟଟା ମାନେ ଅଛି ପ୍ରୋବ୍ଲେମ୍ ମାନେ ରହୁଛି ଯେନ୍ଟା ଡ୍ରେନ୍ ରାସ୍ତା ବର୍ଷା ହେଲେ ପାଣି ଢୁକି ଯାଉଛି ଘରକୁ ସେ ପ୍ରୋବ୍ଲେମ୍ ମାନେ ସେଟା ସବୁ ସଲ୍ଭ କରିବା ପାଇଁ କହୁଛୁ। କାଉନସିଲର ହାତରେ ଯେତେ ହେବ ସବୁ ଜିନିଷ କରିବା କହୁଛୁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁଟା ଆମ ଜାଗା ପାଇଁ ଘର ଦ୍ୱାର ଭାଙ୍ଗୁଛି ସେଟା ବି ଆମ ଯେଉଁ ନବୀନ ସରକାରଙ୍କ ଦ୍ୱାରା ବସୁଧା ଯୋଜନା ଗୋଟେ ଚାଲିଛି ଘର ଜାଗା ମିଶନ ସେଟା ସେ ବାବଦରେ କହୁଛୁ। ସେଟା ବି ଆମେ ନବୀନ ସରକାରଙ୍କ ଦ୍ୱାରା ଯେଉଁ ପ୍ରୋବ୍ଲେମ୍ ମାନେ ଯେଉଁ କାମ କରିବା ଦେଉଛନ୍ତି ସବୁ କରିବାକୁ ଚାହୁଁଛୁ। ଆମ 5 ନମ୍ବର ୱାର୍ଡ଼ର ଯେତେ ଅସୁବିଧାକୁ ସବୁ ସଲ୍ଭ କରିବା ଆମ ଇଚ୍ଛା ଅଛି। ଆପଣ ଜଣେ ତମ ଯୁବପିଢ଼ି ଭାବେ ଆପଣ ନିର୍ବାଚନ ମଇଦାନ ବୋଲିଛନ୍ତି ଆପଣଙ୍କର ତମ କ'ଣ ଆଶା ନେଇଛନ୍ତି ଆପଣ? ମୁଁ ତ ମୋ ଆଶା ଯେତେ ମୋ 5 ନମ୍ବର ୱାର୍ଡ଼ଟା ମୋ ଘର ପରି ମୋ ଘରକୁ ମୁଁ ସଜାଇବାକୁ ଚାହୁଁଛି। ତ ଆକେ ଜନତା ଜନାର୍ଦ୍ଦନ ଆପଣ କାଣା ଆଶା ରଖିବେ ଆକାଂକ୍ଷା କାଣା ରଖିବେ? ଜନତାକୁ ମୁଁ ନିବେଦନ କରୁଛି ମୋତେ ମୋ ହାତ ମୁଠା ଷ୍ଟ୍ରଙ୍ଗ କରନ୍ତୁ, ମୋ ସହିତ ଆମ ଚେୟାରମ୍ୟାନଙ୍କ ହାତ ମୁଠା ଷ୍ଟ୍ରଙ୍ଗ କରନ୍ତୁ। ତାପରେ ଆମ କାମ କରିବା ପାଇଁ ଆମକୁ ଦମ୍ ମିଳିବ। ଆପଣଙ୍କ ଭୋଟ ଆମ ଦମ୍ ଆସିବ।